ନମସ୍କାର, ମୁଁ ବିଭୂତିଭୂଷଣ ଦ୍ୱିବେଦୀ, ଜଣେ ମଚାଣ୍ଡବି ଅଫିସର। ମୁଁ ନିଶ୍ଚନ୍ଦ କୋଇଲି ବ୍ଲକ ଅନ୍ତର୍ଗତ ସମସ୍ତ ଜନସାଧାରଣମାନଙ୍କୁ ଏବଂ ସମଗ୍ର ଓଡ଼ିଶା ଏବଂ ଭାରତବାସୀମାନଙ୍କୁ 75ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ପଲିଟିସିଆନ୍ ସମସ୍ତଙ୍କୁ ମୋର ଅନୁରୋଧ କି ଆମର ଯେଉଁ ଜନସାଧାରଣ ମନରେ ଏବଂ ଯୁବ ସମାଜ ଯୁବମାନଙ୍କ ମନରେ କେମିତି ସେନ୍ସ ଅଫ୍ ନ୍ୟାସନାଲିଜିମଟା ଭରି ଦିଆଯିବ ତା ପାଇଁ ଚେଷ୍ଟା ଚଳାନ୍ତୁ। ଆଉ 15 ଅଗଷ୍ଟ ମାନେ ନୁହେଁ କି ଖାଲି ଆମେ ପତାକା ଉଡ଼େଇ ଦେବା, ବହୁତ କିଛି ଆମମାନଙ୍କୁ ଦେଶ ପାଇଁ କରିବାକୁ ପଡ଼ିବ। କାରଣ ମୁଁ ଦେଖୁଛି ସାଧାରଣ ଭାବେ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବାର ଲାଗିଛନ୍ତି। ଏଇଟା ହେଉଛି ମୋର ଫଣ୍ଡାମେଣ୍ଟାଲ ରାଇଟ୍, ସିଏ ହେଉଛି ମୋର ଫଣ୍ଡାମେଣ୍ଟାଲ ରାଇଟ୍। ସମସ୍ତେ ଭୁଲିଗଲେଣି ଦେଶ ପାଇଁ ନିଜର କର୍ତ୍ତବ୍ୟ କ'ଣ। ଯଦି ଆମେ ସମସ୍ତେ ଆମେ କର୍ତ୍ତବ୍ୟ ଭୁଲିଯିବା ଦେଶ ପାଇଁ ଆଉ ଖାଲି ଅଧିକାର ସାବ୍ୟସ୍ତରେ ଲାଗିବା, ତାହେଲେ ଦେଶ ବହୁତ ଜଲ୍ଦି ଭାଙ୍ଗିଯିବ। ମୁଁ କହି ରଖୁଛି ଗୋଟେ ଷ୍ଟୋରି ଛୋଟିଆ। ଆମର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ବହୁତ ଜିଉଜ୍ ମରିଯାଇଥିଲେ, କ୍ରୋର୍ସ ଅଫ୍ ଆମର ଜର୍ମାନରେ, ବାକି ରଷିଆ ଏସବୁ ଜାଗାରେ ବହୁତ ମାନେ ଜନସାଧାରଣମାନଙ୍କୁ ମରେଇ ଦିଆଯାଇଥିଲା, ମାସ୍ ଆସାସିନେଟ୍ କରାଯାଇଥିଲା। ତାପରେ ସେଠୁ ଭାବିଲେ ଯେତେବେଳେ ୟୁଏନ୍ ବଡ଼ି ଆରମ୍ଭ କଲେ, ସେଠୁ ଭାବିଲେ କେମିତି ସମ୍ଭବ ଜନସାଧାରଣଙ୍କର ହ୍ୟୁମାନ୍ ରାଇଟ୍ସ କେମିତି ଆମେ ଏନ୍ସ୍ୟୋର୍ କରିବା ସମସ୍ତଙ୍କୁ। ତେଣୁ ୱାର୍ଲଡ଼ର ସବୁ ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ ମିନ୍ସ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ନୋଟିସ୍ ଦିଆଗଲା କି ସମସ୍ତେ ନିଜ ନିଜର ଗୋଟିଏ ଲେଖା ସିଫାରିସ ଦିଅନ୍ତୁ, କ'ଣ କରିବା, କେମିତି ଆମେ ଜନସାଧାରଣମାନଙ୍କର ହ୍ୟୁମାନ୍ ରାଇଟ୍ସ ଏନ୍ସ୍ୟୋର୍ କରିପାରିବା। ସମସ୍ତେ ଲେଖିଲେ, ସେଥିରୁ ଆମର ମହାତ୍ମା ଗାନ୍ଧୀ, ମୋହନଦାସ କରମଚନ୍ଦ ଗାନ୍ଧୀ ଜାତୀୟ ପିତା, ସିଏ ବି ଗୋଟେ ଚିଠି ଲେଖିଥିଲେ ହ୍ୟୁମାନ୍ ରାଇଟ୍ସ ହେବା ପାଇଁ। ସେ ଲେଖିଥିଲେ ମାର୍କ ମାଇ ୱାର୍ଡ କି ମାଇ ଇଲିଟରେଟ୍ ଆଣ୍ଡ ୱାଇଜ୍ ମଦର ମାଇ ଇଲିଟରେଟ୍ ଆଣ୍ଡ ୱାଇଜ୍ ମଦର ହାଜ୍ ଟୋଲ୍ଡ ମି ଟୁ ଏନ୍ସ୍ୟୋର୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଟୁ ଏଭ୍ରିୱାନ୍, ଦେୟାର ସୁଡ୍ ନଟ୍ ବି ଏନି ଫଣ୍ଡାମେଣ୍ଟାଲ ରାଇଟ୍ସ ଏକ୍ସେପ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତାମାନେ ଯଦି ଆମେ ସୁନିଶ୍ଚିତ କରିବାକୁ ଚାହିଁବା ସମସ୍ତଙ୍କର ମୌଳିକ ଅଧିକାର, ତାହେଲେ ମୌଳିକ କର୍ତ୍ତବ୍ୟ କରିବା ନିହାତି ଦରକାର। କେମିତି ନର୍ମାଲି ଆମ ପରିବାର, ଆମେ ଯଦି ଦେଶଟା ଗୋଟେ ପରିବାର ଭାବିବା, ପରିବାର ଯଦି ଆମେ ସମସ୍ତେ କହିବା ଗୋଟେ ପରିବାରରେ ଯଦି 5 ଜଣ ସଦସ୍ୟ ଆମର ଖାଲି ସମସ୍ତଙ୍କ ଆମ ଅଧିକାର, ଏଇଟା ମୋର ଦରକାର, ସେଇଟା ମୋର ଦରକାର, ଏଇଟା ମୋତେ କାଇଁ ମିଳୁନି, ସେ ପରିବାରଟା ନିଶ୍ଚିତ ଭାଙ୍ଗିଯିବ। କିନ୍ତୁ ଯେଉଁଦିନ ଆମେ ପରିବାରକୁ, ଆମେ ପରିବାର ଯେଉଁ କର୍ତ୍ତବ୍ୟ ଆମେ ନିଜର କରିବା, ପରିବାର ପାଇଁ ନିଜର